ଖବର ତଳ ହେଉଛି କରୋନା ଗ୍ରାଫ ଦେଶରେ ଗତ 24 ଘଣ୍ଟାରେ 16156 ନୂଆ ସଂକ୍ରମିତ ଚିହ୍ନଟ 733 ଜଣଙ୍କ ଜୀବନ ନେଲା କରୋନା ରାଜ୍ୟରେ 24 ଘଣ୍ଟାରେ ବାହାରିଲେ 412 କୋଭିଡ୍ ପଜିଟିଭ୍ 0 18 ବର୍ଷରୁ କମ୍ ବୟସରେ 63 ଜଣ ସଂକ୍ରମିତ ଚିହ୍ନର ହୋଇଥିବା ପଜିଟିଭ୍ ମଧ୍ୟରୁ 237 ଜଣ କ୍ୱାରେଣ୍ଟାଇନ୍ କଟକରେ ପ୍ରଥମ ଥର ଲାଗି ଆରମ୍ଭ ହେଲା ଇ ଟଏଲେଟ୍ ମାତ୍ର 1 ଟଙ୍କାରେ ମିଳିବ ସୁବିଧା କଟକ ମହାନଗର ନିଗମ ସହଯୋଗରେ ସୁଲଭ ପରିମଳ କେନ୍ଦ୍ର ଏବଂ ରିଫ୍ରେସମେଣ୍ଟ ସେଣ୍ଟର ଉଦ୍ଘାଟନ ହୋଇଛି ଏହି ସେବା ଓ ରକ୍ଷଣବେକ୍ଷଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରିବେ ବହିଷ୍କୃତ କନଷ୍ଟେବଲ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ 5ଟି ସ୍ଥାନରେ ଏକାସଙ୍ଗେ ରେଡ୍ କରୁଛି ଭିଜିଲାନ୍ସ ଟିମ୍ 2ଟି ଡିଏସ୍ପି ଓ 5 ଇନ୍ସପେକ୍ଟର ସାମିଲ ବେଆଇନ ଭାବେ ସାଉଥ୍ ସିଟି ବାର୍ ଚାଲିବା ଘଟଣାରେ ଅଭିଯୁକ୍ତ ଅଛନ୍ତି ପ୍ରସନ୍ନ ବେହେରା ଯବାନ ଗୁଳିରେ ଆଉ ଜଣେ ଆତଙ୍କୀ ଜାମ୍ମୁ କାଶ୍ମୀରର ବାରମୁଲାରେ ଜଣେ ଦୋକାନୀଙ୍କୁ ମାରିବାକୁ ଯାଉଥିବା ବେଳେ ଆତଙ୍କୀକୁ ଗୁଳି କରି ହତ୍ୟା କରିଛି ଭାରତୀୟ ସୁରକ୍ଷା ବାହିନୀ ଆତଙ୍କବାଦୀ ବିହାର ଶ୍ରମିକ ହତ୍ୟାରେ ବି ଥିଲା ସାମିଲ ସମଗ୍ର ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ ଜାରି ରଖିଛି ସୁରକ୍ଷା ବଳ ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ କାରବାର ମାମଲା ଏନ୍ସିବିର ସାକ୍ଷୀ କିରଣ ଗୋସାଭିଙ୍କୁ ଗିରଫ କରିଲା ପୁଣି ପୋଲିସ 2018ରେ ଏକ ଠକେଇ ମାମଲାରେ ହୋଇଥିଲେ ଗିରଫ ସେପଟେ ଆଜି ଲଗାତାର ତୃତୀୟ ଦିନ ପାଇଁ ଆର୍ୟାନଙ୍କ ଜାମିନ ଶୁଣାଣି କରିବେ ବମ୍ବେ ହାଇକୋର୍ଟ